କୋଣାର୍କରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ନେଇ ତେଜିଲା ବିରୋଧ। ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ବିରୋଧ କଲା କୋଣାର୍କ ସୁରକ୍ଷା ସମିତି ଓ ଅଞ୍ଚଳବାସୀ। ସୂର୍ଯ୍ୟ ମନ୍ଦିରର ବିକଳ୍ପ ନାହିଁ, ଦ୍ୱିତୀୟ କୋଣାର୍କ ନୁହେଁ, ବରଂ କୋଣାର୍କର ପୁନରୁଦ୍ଧାର ଦାବି ପାଇଁ ଜୋର ଧରିଲା। କୋଣାର୍କରେ ନିର୍ମାଣ ହେବ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ଅବିକଳ ଢାଞ୍ଚାରେ ଦ୍ୱିତୀୟ କୋଣାର୍କ ମନ୍ଦିର ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। କୋଣାର୍କ ମନ୍ଦିରର ବିକଳ୍ପ ନାହିଁ, ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ସ୍ୱପ୍ନ ଦେଖୁଥିବା ସଂଗଠନ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ବୁଦ୍ଧିଜୀବୀ କହୁଥିଲା ବେଳେ ଦ୍ୱିତୀୟ କୋଣାର୍କ ନୁହେଁ, ବରଂ ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର କରାଯାଉ ବୋଲି କୋଣାର୍କ ମନ୍ଦିର ଗବେଷକ କହିଛନ୍ତି। ପୁରୀ ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କୋଣାର୍କ ମନ୍ଦିର ନିକଟରେ ଆଉ ଏକ ମନ୍ଦିର ନିର୍ମାଣ କରାଗଲେ ମୂଳ କୋଣାର୍କ ମନ୍ଦିରର ଗାରିମା ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଇଛି। ଏଣୁ ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାୟୀପତ୍ର ଦିଆଯାଇଛି। ଜିଲ୍ଲାପାଳ ଏଭଳି ଅଭିଯୋଗ ପାଇବା ପରେ ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ନିର୍ମାଣ ଜାଗା ସମ୍ପୂର୍ଣ୍ଣ ସରକାରୀ ହୋଇଥିବା ଅଭିଯୋଗ ଉପରେ ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ସେଠାରେ ନିର୍ମାଣ ବେଆଇନ ଦର୍ଶାଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ କରୁଛି ଗୋପ ତହସିଲଦାର। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ କୋଣାର୍କ ଚନ୍ଦ୍ରଭାଗାରେ ନିର୍ମାଣ ପାଇଁ ପ୍ରସ୍ତୁତି ହେଉଥିବା କାର୍ଯ୍ୟକୁ ବିରୋଧ କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ, କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ। କୌଣସି ମତେ କୋଣାର୍କରେ ନୂତନ କୋଣାର୍କ ମନ୍ଦିର ନିର୍ମାଣ କରିଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି। ସେପଟେ ନିର୍ମାଣ ପାଇଁ ବେଆଇନ ଭାବରେ ସରକାରୀ ଜମି ଦଖଲ କରିଥିବାରୁ ସରକାରୀ ଭାବରେ ନୋଟିସ୍ ଜାରି କରାଯାଇ ଏହାକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କହିଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ନେଇ ଏବେ ବିବାଦ ମୁଣ୍ଡ ଟେକିବା ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ଆମର ମୋତେ କିଛି ଆଡଭୋକେଟ୍ ମାନେ ବି ଭେଟିଥିଲେ, ସେହି ବିଷୟରେ ମୋତେ ଅବଗତ କରାଇଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କେହି ସଂଗଠନ ମିଶିକରି କି ଏମିତି ନିର୍ମାଣ କରୁଛନ୍ତି। ମୁଁ ତହସିଲଦାରକୁ ଇମିଡିଏଟଲି ଡାଇରେକ୍ସନ୍ ଦେଇଛି କି ସେ ଇନକ୍ୱାରି କରିବେ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିସନ୍ ଯେକୌଣସି କାମ ଚାଲିଛି ସେଟାକୁ ବନ୍ଦ କରାଯିବ, ଆଉ ପ୍ରପର୍ ଡ୍ୟୁ ପ୍ରୋସେସ୍ରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ଼ କରିବୁ। ନାଇଁ ବିଲକୁଲ, ମୁଁ ଏବେ ସାଙ୍ଗେ ସାଙ୍ଗେ ତହସିଲଦାରକୁ ଅଲରେଡ଼ି କହିସାରିଛି, ସେ ଆଜି ହିଁ ସ୍ପଟକୁ ଯିବେ ଆଉ ଇନସ୍ୟୋର୍ କରିବେ କି କୌଣସି ପ୍ରକାରର ବେଆଇନ କନଷ୍ଟ୍ରକ୍ସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।